ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ୟୁନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସଦାବେଳେ ଦୁଃଖରେ ରହୁଥିବା ଲୋକ ଏଇ କାହାଣୀଟି ଶୁଣନ୍ତୁ। ଯେଉଁ ପାଣି ଗତିଶୀଳ ହୋଇଥାଏ, ସେହି ପାଣି ସ୍ୱଚ୍ଛ ଏବଂ କାର୍ଯ୍ୟରେ ଲାଗିଥାଏ। ଆଉ ଯେଉଁ ପାଣି ସ୍ଥିର ରହିଥାଏ, ସେ ପାଣି କୌଣସି କାର୍ଯ୍ୟରେ ଲାଗିନଥାଏ, କାହିଁକି ନା ସ୍ଥିର ରହି ସେ ପାଣି କେତେବେଳେ ପଙ୍କରେ ପରିଣତ ହୋଇଯାଇଥାଏ। ଆମ ଜୀବନ ମଧ୍ୟ ସେହିପରି। ଆଜି ମୁଁ ଆପଣମାନଙ୍କୁ ଯେଉଁ କାହାଣୀଟି କହିବାକୁ ଯାଉଛି, ସେ କାହାଣୀଟି ହେଉଛି ଗରିବ ଦୁଃଖୀ ଲୋକଟିଏ ଏବଂ ଭଗବାନ ବୁଦ୍ଧଙ୍କର କାହାଣୀଟି। ଆପଣମାନେ ନିଶ୍ଚିନ୍ତ ଏ କାହାଣୀଟିକୁ ଶୁଣନ୍ତୁ। ଗୋଟେ ଗାଁରେ ଧର୍ମସଭା ହେଉଥାଏ ଆଉ ସେଠାକୁ ଭଗବାନ ବୁଦ୍ଧ ଆସିଥାନ୍ତି। ଆଉ ସେ ଗାଁର ଗୋଟେ ଦୁଃଖୀ ଗରିବ ଲୋକଟିଏ ଥାଏ। ଭଗବାନ ବୁଦ୍ଧଙ୍କ ପାଖକୁ ବହୁତ ଶ୍ରଦ୍ଧାଳୁ ଏବଂ ଭକ୍ତ ଯାଆନ୍ତି ନିଜ ଦୁଃଖ ନେଇ ଏବଂ ଆସିଲା ବେଳେ ହସି ହସି ଆସନ୍ତି। ଏସବୁ ସେ ଗରିବ ଦୁଃଖୀ ଲୋକଟି ଦେଖୁଥାଏ ଦୂରରେ ଥାଇ। ଆଉ ସେ ମନେ ମନେ ବିଚାର କରୁଥାଏ, ମୁଁ ବି ଧର୍ମସଭାକୁ ଯିବି ଆଉ ସେଠାରେ ମୋ ଦୁଃଖ ଜଣାଇବି। ଏହାପରେ ସେ ଗରିବ ଦୁଃଖୀ ଲୋକଟି ବୁଦ୍ଧଙ୍କ ପାଖକୁ ଆସୁଛି ଆଉ ସେଠାରେ ନିଜ ଦୁଃଖ ଜଣାଇ କହୁଛି, ତୁମ ପାଖକୁ ଯେଉଁ ଲୋକ ଦୁଃଖରେ ଆସୁଛି, ସେ ଗଲାବେଳେ କିପରି ହସିକି ଯାଉଛି। ଆଉ ସେ ଦୁଃଖୀର କଥା ଶୁଣି ଭଗବାନ ବୁଦ୍ଧ ହସିଲେ। ହସ ଦେଖି ସେ ଦୁଃଖୀ ଲୋକଟି କହୁଛି, ମୋ ଉପରେ ହସୁଛ ନା? ଆଉ ଭଗବାନ ବୁଦ୍ଧ କହୁଛନ୍ତି, ତୁମେ ବି ସ୍ୱଇଚ୍ଛାରେ ଦାନ କର, ଦେଖିବ ତୁମେ ବି ଖୁସିରେ ରହିବ। ଆଉ ସେ ଦୁଃଖୀ ଗରିବ ଲୋକଟା କହୁଛି, ମୋ ପାଖରେ କିଛି ନାହିଁ, ମୁଁ କ'ଣ ଦାନ କରିବି? ଆଉ ଭଗବାନ ବୁଦ୍ଧ କହୁଛନ୍ତି, ତୁମ ପାଖରେ କିଛି ନାହିଁ, ହେଲେ ତୁମର ସେ ମଧୁର କଥା ତ ଅଛି, ଆଉ ତୁମ ପାଖରେ ତୁମ ହାତ ତ ଅଛି, ଯାହାଦ୍ୱାରା ତୁମେ ଅନ୍ୟକୁ ସାହାଯ୍ୟ କରି ଏବଂ ଅନ୍ୟକୁ ମଧୁର କଥା କହି ଦାନ କରିପାରିବ। ଆଉ ଏସବୁ କଥା ସେ ଗରିବ ଲୋକଟି ବୁଝିଗଲା। ଦର୍ଶକ ବନ୍ଧୁ, ଆପଣମାନେ ବି ବୁଝିପାରୁଥିବେ, ଆମ ପାଖରେ କିଛି ବି ନଥିଲେ ଆମେ ମଧୁର କଥା ଏବଂ ଅନ୍ୟକୁ ସାହାଯ୍ୟ କଲେ ଆମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ ମିଳିବ ଆଉ ଆମ ଦୁଃଖ ଦୂର ହେଇଯିବ। ଏଇ ଛୋଟିଆ କାହାଣୀରୁ ଆମକୁ ବହୁତ କିଛି ଶିକ୍ଷା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥିବ ଆଉ ଆପଣମାନେ ପ୍ରତିଦିନ ଏଇଭଳି କାହାଣୀ ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଦେଖିବାକୁ ପାଆନ୍ତୁ।